ମାଲକାନଗିରି ର ସ୍ଥିତି ଗମ୍ଭୀର ନୁହେଁ, କାହିଁକିନା ମାଲକାନଗିରି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ କେସ୍ ଜିରୋ ଅଛି, କିନ୍ତୁ ଯଦି କହିବା ନାଇଟ୍ କର୍ଫ୍ୟୁ ମାଲକାନଗିରି ଲାଗୁ କରାଯାଇଛି, ତା ସହିତ ବିଭିନ୍ନ ପ୍ରକାର କଟକଣା କରାଯାଇଛି ବଡ଼ଯାତ୍ରାକୁ ଦୃଷ୍ଟିରେ ରଖାଯାଇଛି, କାହିଁକିନା ବଡ଼ଯାତ୍ରା ସବୁବେଳେ ଦୁଃଖରେ ମାଲକାନଗିରିର ଗଣପର୍ବ ଯଦି କହିବା, ତା ସହିତ ଲୋକମାନେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଏକତ୍ରିତ ହୋଇଥାନ୍ତି ସେ ବଡ଼ଯାତ୍ରା ପାଖରେ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଏଟା କଟକଣା ଜାରି କରିଛି, ତା ସହିତ ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ କରିଛି, ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରିଛି। ଯଦି କହିବା ଆମେ ଯଦି ବଡ଼ଯାତ୍ରା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ଏଠାରେ ବହୁତ ତତ୍ପର ଦେଖାଯାଇଛି, ଯୋଉ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ କମାଇବା ପାଇଁ ସେଟା କଟକଣା ଜାରି କରିଛି, 200 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ସେଠାରେ ବଡ଼ଯାତ୍ରା କରାଯାଉଛି। ତା ସହିତ ବଡ଼ଯାତ୍ରା ଯୋଉ ପଡ଼ିଆ ଅଛି ସେସବୁ ଏଣ୍ଟ୍ରି କରିବା ପାଇଁ ପୋଲିସ ନିଜେ ବା ପ୍ରଶାସନ ନିଜେ ସେମାନଙ୍କୁ ମାସ୍କ ବଣ୍ଟନ କରୁଛି, ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେଠାରେ ମାସ୍କ ବଣ୍ଟନ କରୁଛନ୍ତି। ତା ସହିତ ଯଦି କହିବା ଭିତରକୁ ପ୍ରବେଶ କରିବା ସାନିଟାଇଜ୍ ବ୍ୟବହାର କରାଯାଉଛନ୍ତି, ହ୍ୟାଣ୍ଡୱାସ୍ ମଧ୍ୟ ଦିଆଯାଉଛି, ପ୍ରଶାସନ ନିଜ ଆଡୁ ତତ୍ପର ଦେଖାଯାଇଛି। ତା ସହିତ ଯଦି କହିବା ଦେଖନ୍ତୁ ତିନିମାଇ ଯଦି ଛତିଶଗଡ଼ର ପରିସ୍ଥିତି ବହୁତ ଗମ୍ଭୀର ଅଛି, କାହିଁକିନା ଯୋଉ ପଡ଼ୋଶୀ ସୁକ୍ମା ଜିଲ୍ଲା ଅଛି ମାଲକାନଗିରି ଲାଗି, ଛତିଶଗଡ଼ ସୁକ୍ମା ଜିଲ୍ଲା ଅଛି, ସେଠାକାର ସ୍ଥିତି ବହୁତ ଗମ୍ଭୀର ବର୍ତ୍ତମାନ ସୁଦ୍ଧା। ଯଦି କହିବା କେବଳ ଛତିଶଗଡ଼ ରାଜ୍ୟରେ ପାଖାପାଖି 15,000 ଅଧିକ ପଜିଟିଭ କେସ୍ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଟିକେ ଅଧିକ ସତର୍କ ହେଇଛି। କାରଣ ଯଦି କହିବା ଯୋଉ ବଡ଼ଯାତ୍ରା ପାଇଁ ଛତିଶଗଡ଼ରୁ ବା ପଡ଼ୋଶୀ ଆନ୍ଧ୍ରରୁ ତେଲେଙ୍ଗାନାରୁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି ଏଠାକୁ, ତ ସେଥିପାଇଁ ଏଇ ଯୋଉ କଟକଣା ଜାରି କରୁଛି ଯେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମେଇବା ସହିତ ଜିଲ୍ଲାକୁ କେମିତି କରୋନା ମୁକ୍ତ କରାଯିବ ସେଥିପ୍ରତି ପ୍ରଶାସନ ତତ୍ପର ଅଛି। ଚିନ୍ମୟ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନାଇଟ୍ କର୍ଫ୍ୟୁ କରାଯାଇଛି ବିକ୍ରମ, ତାହାକୁ କେତେ ଦୂର ଜନସାଧାରଣ ମାନୁଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଯୋଉମାନେ ଅମାନିଆ ରହିଥିବେ ସେମାନଙ୍କ ଉପରେ କଣ ପଦକ୍ଷେପ ନେଉଛି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଯଦି କହିବା ନାଇଟ୍ କର୍ଫ୍ୟୁ ପାଇଁ ପ୍ରଶାସନ ତତ୍ପର ଦେଖାଇଛି, ଜନସାଧାରଣ ମଧ୍ୟ ତାକୁ ମାନିଛନ୍ତି, କାହିଁକି ଆଗକୁ ଯଦି ବଡ଼ଯାତ୍ରା ଅଛି ଯେ ଜନସାଧାରଣ ତାକୁ ଯଦି ଭୂକ୍ଷେପ କରିବେନି ତାହେଲେ ପ୍ରଶାସନ ଆଉ ଟିକେ କଠୋର ପଦକ୍ଷେପ ନେଇପାରେ। ସେଥିପାଇଁ ଲୋକମାନେ ରାତି ଯୋଉ 9ଟା ଯୋଉ କର୍ଫ୍ୟୁ ଲାଗି କରିଛି, ଲୋକମାନେ କର୍ଫ୍ୟୁକୁ ସିଧାସଳଖ ମାନିଛନ୍ତି, କାରଣ କରୋନା ପରିସ୍ଥିତିକୁ ଦେଖି ଯଦି ଅଧିକ କିଛି ସେମାନେ କର୍ଫ୍ୟୁକୁ ନ ମାନନ୍ତି ତାହେଲେ ପ୍ରଶାସନ ଆଉ ଟିକେ କଡ଼ା ପଦକ୍ଷେପ ନେଇଯାଇପାରେ, ତା ସହିତ ବଡ଼ଯାତ୍ରା ଉପରେ ସିଧାସଳଖ ପ୍ରଭାବ ପକେଇବ, ତ ସେଥିପାଇଁ ଲୋକମାନେ ସିଧାସଳଖ ପ୍ରଶାସନକୁ ସପୋର୍ଟ କରିଛନ୍ତି। ତା ସହିତ ଯୋଉ କହିବା ଯୋଉ ଆମେ ସକାଳେ ମଧ୍ୟ ଆଜି ଦେଖୁଥିଲୁ, କାଲି ମଧ୍ୟ ଯେତେ ବଡ଼ଯାତ୍ରା ଶୋଭାଯାତ୍ରା ଚାଲିଥିଲା, ମାତ୍ର 200ରୁ 300 ଲୋକଙ୍କୁ ନେଇକିନା ସେ ଶୋଭାଯାତ୍ରା କରାଯାଉଥିଲା। ତା ସହିତ ସମସ୍ତ ପ୍ରତିଟି ଲୋକ ଛୋଟରୁ ବଡ ସବୁ ଲୋକ ସେଠାରେ ମାସ୍କ ପରିଧାନ କରି ସେ ବଡ଼ଯାତ୍ରା ସମ୍ପାଦନ କରିଥିଲେ, ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି ଯେ କରୋନା ଯୋଉ ସଙ୍କଟକୁ ମୁକ୍ତି ପାଇବା ପାଇଁ ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି।